କିଛି ଦିନର ବ୍ୟବଧାନ ପରେ ପୁଣି ଏକାଥରକେ ଚାରିଜଣ ବ୍ରାଉନ୍ ସୁଗାର ବେପାରୀକୁ ଗିରଫ କରିଛନ୍ତି ଭଦ୍ରକ ପୁଲିସ, ଯାହାକି ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 61 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରାଯିବା ସହ 22ଟି ମୋବାଇଲ ଫୋନ୍ ଓ 3ଟି ବାଇକ୍କୁ ଜବତ କରାଯାଇଛି। ତେବେ ପୁଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘଦିନ ଧରି ଭଦ୍ରକ ସହରରେ ଏମାନେ ନିଶା କାରବାର ଚଳାଇ ଆସୁଥିଲେ। ହେଲେ ଏ ସମ୍ପର୍କରେ ଭଦ୍ରକ ପୁଲିସ ଜାଣିବାକୁ ପାଇ ନିଶା ବେପାରୀମାନଙ୍କୁ କାବୁ କରିବା ନିମନ୍ତେ ଭଦ୍ରକ ପୁଲିସ ପକ୍ଷରୁ ଏକ ଅପରେସନ ଆରମ୍ଭ କରାଯାଇଥିଲା। ତେଣୁ ସେହି କ୍ରମରେ ଟାଉନ୍ ଥାନା ପୁଲିସର ଏକ ଟିମ୍ ସହରାଞ୍ଚଳ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଚାଲିଥିବା ନିଶା କାରବାର ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ 24ଟି ପ୍ୟାକେଟରୁ 61 ଗ୍ରାମର ବ୍ରାଉନ୍ ସୁଗରକୁ ଜବତ କରାଯିବା ସହ 17ଟି କିପ୍ୟାଡ୍ ଓ 5ଟି ସ୍କ୍ରିନ୍ ଟଚ୍ ମୋବାଇଲକୁ ଜବତ କରାଯାଇଛି। ଏବଂ ଏହି କାରବାରରେ ସମ୍ପୃକ୍ତ ଚାରିଜଣଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଥିବା ବେଳେ ଏମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଭଦ୍ରକ ଚାନ୍ଦବାଲି ରାସ୍ତାରୁ ଏସ୍ଟିଏଫ୍ର ଟିମ୍ ଚଢ଼ାଉ କରି 1 କିଲୋଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗରକୁ ଜବତ କରିଥିଲେ। ଗତକାଲି ଆମେ ଗୋଟେ ଖବର ପାଇଥିଲୁ, ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି କିଛି ଲୋକଙ୍କର ପାଖରେ ବ୍ରାଉନ୍ ସୁଗର ଅଛନ୍ତି, ସେ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ଖବର ପାଇଁକି ଆମେ SDPO ଭଦ୍ରକ IIC ଭଦ୍ରକ ଟାଉନ୍ର ନେତୃତ୍ୱମୂଳକ ଗୋଟେ ଟିମ୍ ଆମେ କରିଥିଲୁ। ସେ ଟିମ୍ ଗତକାଲି 4ଟା ଲୋକଙ୍କୁ ଧରିବା ସକ୍ଷମ ହୋଇଥିଲେ, ସେ ଭିତରେ ଗୋଟେ ଲେଡ଼ି ମଧ୍ୟ ରହିଛି। ସେ 4ଟା ଲୋକଙ୍କର ପାଖରୁ ଟୋଟାଲ 61 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। 23,590 ଟଙ୍କା ମଧ୍ୟ ସେମାନଙ୍କର ପାଖରୁ ସିଜ୍ କରାଯାଇଛି। ତା ଛଡ଼ା 22 ମୋବାଇଲ ଭି ମଧ୍ୟ ସେମାନଙ୍କର ପାଖରୁ ସିଜ୍ ହୋଇଛନ୍ତି। ଆଣ୍ଡ ଆମର ସେମାନଙ୍କୁ ଆଜି ଗିରଫ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆମର ଫର୍ଦର ତଦନ୍ତ ଜାରି ରହିଛି। ସେମାନଙ୍କର ନାମଟା ମୁଁ ସେପରେଟ୍ଟା ଦେଇଦେବି। ଆଣ୍ଡ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆମର ଆଗାମୀ ତଦନ୍ତ ଆମର କଣ୍ଟିନ୍ୟୁଅସ୍ଲି ଜାରି ରହିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯେଉଁ ବି ହେବ ସେ ଆପଣମାନଙ୍କୁ ଆମେ କମ୍ୟୁନିକେଟ୍ କରିବୁ। ନାଇଁ, ସବୁ ଆମର ତରଫରୁ ବି ଇଣ୍ଟେଲିଜେନ୍ସ ଉପରେ ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆମର କଣ୍ଟିନ୍ୟୁଅସ୍ଲି ଏଇଟା ଜାରି ରହିଛି। ନଶା ନିଶା କାରବାର ବ୍ରାଉନ୍ ସୁଗର NDPS ଉପରେ ସବୁ ବେଳେ ପୁଲିସ ଜିଲ୍ଲା ପୁଲିସର ବି ମଧ୍ୟ ନଜର ରହୁଛି। ଆଣ୍ଡ ଆଗାମୀ ଦିନ ମଧ୍ୟ ଆମର ସେ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ସେଇଟା ସବୁ ଯେଉଁ ମୁଁ ପ୍ରଥମ ଦିନ ବି ଆପଣମାନଙ୍କୁ କହିଥିଲି, ମୁଁ ପୁଣି ସେ କଥାଟାକୁ ଦୋହରାଉଛି। NDPS ଉପରେ ଜିଲ୍ଲା ପୁଲିସ ବହୁତ ଗୁରୁତ୍ୱ ଦେଇଛି। ଆଣ୍ଡ ଆଗାମୀ ଦିନରେ ସେହି ଗୁରୁତ୍ୱ ପୂର୍ଣ୍ଣ ଢଙ୍ଗସ ଏସବୁ ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲା ପୁଲିସର ଗୋଟେ ଟାର୍ଗେଟ ରହିବ, ଗୋଟେ ଏଇଟା ଆମର ଟପ୍ ପ୍ରାୟୋରିଟି ରହିଛି। ଭଦ୍ରକ ଜିଲ୍ଲା ଆମେ ଯେକୌଣସି ବି NDPSକୁ ନେଇକି ଯେଉଁ ବି ଆକ୍ଟିଭିଟିଜ୍ ରହିଛି ସେମାନଙ୍କୁ ଠାପ୍ କରିବାଟା, ଯେଉଁମାନେ ଇଏ ଆକ୍ଟିଭିଟିଜ୍ ଇନଭଲ୍ଭ ଅଛି ସେମାନଙ୍କର ବିରୁଦ୍ଧ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ଜିଲ୍ଲା ପୁଲିସର ଲକ୍ଷ୍ୟ ରହିଛି ଆଗାମୀ ଦିନ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।